ସେ କେଦାରନାଥ ପଟେଲ ଆପଣମାନେ ଜାଣିଥିବେ ବିଗତ 10 ବରଷ ହେଲାନ ଆମେ କମେଡ଼ି ମାଧ୍ୟମଟି ଆପଣ ଦର୍ଶକମାନଙ୍କ ସାଙ୍ଗେ ଯୋଡ଼ି ହେଇଛୁ। ତ ଆଜି ପରିପ୍ରେକ୍ଷୀରେ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ ମୁଁ କରିବା ଲାଗି ଚାହିଁବି। ଆମର ଜଣେ ବନ୍ଧୁ ଅଛନ୍, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍, ନାଁଟା ହେଉଛେ ଆଣ୍ଟି ଜିରୋ ବାକ୍ସା। ଆଣ୍ଟି ଜିରୋ ବାକ୍ସା କାଣା ନା, ଏଇଠି ଗୋଟେ ରନ୍ଧନ କାର୍ଯ୍ୟ ଉପରେ ଶିକ୍ଷା ଦିଆଯାଇସି, ବିଭିନ୍ନ ପ୍ରକାର ରେସିପି ମାନଙ୍କର ଉପରେ ବ୍ରିଫ୍ ଡିସ୍କସନ୍ କରିକିରି ଆଣ୍ଟି ଜି ବତାସନ୍। ଏଇ ଚ୍ୟାନେଲ୍କେ ଆପଣମାନେ କାହିଁ ସବସ୍କ୍ରାଇବ୍ କରିବେ ତାର ଉପରେ କିଛି ଡିସ୍କସନ୍ ଟିକେ କରିପକାଉ ଆମେ। ଦେଖୁନ ଆଜ୍ଞା, ଜିନ୍ଦଗିଟା ଗୋଟେ ଭାଗ ଦୌଡ଼ ଜିନ୍ଦଗି, ଲୋକମାନଙ୍କର ପାଖେ ସମୟ ନିନ, ଇଆଡ଼େ ଭାଗ ସିଆଡ଼େ ଭାଗ, ଦୁନିଆ ସାରାର କାମ, ସନ୍ଧ୍ୟାକେ ଯେତେବେଳେ ଘର ଘୁଟସୁ ଆମେ ଟେନସନ୍ ପୁରା ଜାନି ହେଉଥିସି। ତ ଏତେ ସବୁ ବ୍ୟସ୍ତତାର ଭିତରେ କେବେ କେବେ ଆମେ ବାହାରେ ବି ଖାନା ଖାଇସୁଁ, ବାଧ୍ୟ ହୋଇକରି ଖାଇ ଲାଗ୍ସି, ଇଚ୍ଛା ନେଇଥିଲେ ବି ଖାଇ ଲାଗ୍ସି, ଖାଇକିରି ବଡ଼ ଅସୁବିଧା ବି ପଡ଼ସୁଁ। ଭଲ ଲାଗୁଥିବା ଟୋପି ଜାଗର ଖାଇଦେମା, ଘରେ ଆସିକରି ସମସ୍ତଙ୍କୁ ପରେଶାନ, ଆମେ ନିଜେ ପରେଶାନ, ଘରବାଲାକେ ବି ପରେଶାନ କର୍ମା, ହେଉନି। ଆଉ ଲୋକ ଗୋଟେ ଚାହିଁସି ସବୁବେଳେ ଘରୁଆ ଖାନା ଖାଇବାର୍ ଲାଗି, ହାଲାକି ଆଜିର ଦୁନିଆ ଥି ଅସମ୍ଭବ ଟିକେ, ତଥାପି ବି ଲୋକମାନଙ୍କର ମେଣ୍ଟାଲିଟି ଥିସି ଯେ କେନ୍ତା ଆମେ ଘରକେ ଘୁଚି ଯିମା, ଆମର ଘରର ଦେଶୀ ଖାନା ହିଁ ଖାଇମା। ତ ଇଥି ଆଣ୍ଟି ଜିରୋ ବାକ୍ସା ଚ୍ୟାନେଲ୍ ଆମକେ ବହୁତ ସାହାଯ୍ୟ କରବ, କାହିଁକି ସ୍ୱାଦ ଗୋଟେ ଅଜୀବ ଜିନିଷ, ଆମେ ବଞ୍ଚିଛୁ ଖାଇବାର୍ ଲାଗି ତ ନେଇ ବଞ୍ଚି, ଗୋଟେ କହାବତ ଅଛେ ବଞ୍ଚବାର୍ ଲାଗି ଖାଇବାର୍ ଲାଗି ନେଇ ବଞ୍ଚ, ଯାହା ବି ହଉ ସ୍ୱାଦ ଗୋଟେ ବହୁତ ବଡ଼ ଏଲିମେଣ୍ଟ। ଯେନ୍ ଖାନା ବି ଖାଇମା ଭଲ ନେଇ ଲାଗିଲେ ଆମକେ ଭଲ ନେଇ ଲାଗେ, ସ୍ୱାଦ ଗୋଟେ ଅଲଗା ଜିନିଷ। ତ ରନ୍ଧନ କାର୍ଯ୍ୟଟା ବି ଗୋଟେ ସାଇଣ୍ଟିଫିକ୍ ଜିନିଷ, ଗୋଟେ ସାଇନ୍ସ ହେ ସୋଜ ଏରୁ ଗେରୁ ନଥୁ ଖେରୁ ମାନେ ରାନ୍ଧିଦେଲେ ଆପଣଙ୍କୁ ତ ଭଲ ନେଇ ଲାଗେ। ତ ରାନ୍ଧବାର୍ ଲାଗି ଗୋଟେ ଇଣ୍ଟେଲିଜେନ୍ସ ହିଁ ଦରକାର, କେନ୍ କେନ୍ ଇନ୍ଗ୍ରେଡ଼ିଏଣ୍ଟ ୟୁଜ୍ କରିବେ, ତାର କ୍ୱାଲିଟି କେତେ ଅଛେ, ଏ ରନ୍ଧା କେନ୍ତା ହେଲା, ଟାଇମିଂ କାଣ ଅଛେ, ଇସବୁ ଇସବୁ ଜିନିଷ୍କେ ଯଦି କଳ୍ପନା କରିବେ ବୋଲେ ଗୋଟେ ସାଇନ୍ସ ଇଏ। ତ ମୁଇଁ ଯେନ୍ କହୁଛେ ଆଣ୍ଟି ଜିର ବାକ୍ସା, ଆଖିର ଆଣ୍ଟି ଜି ଆଣ୍ଟି ଜି ଏନ୍ତା ବି ତ ନୁହେଁ କି ଆଣ୍ଟି ଜି ନୂଆ ବିହା ହେଇକିରି କାଏ ଲାଗିଛ ନ, ଆଉ ୱାସେନ୍ ଉନା ଖୁଲ୍ଲେ ଆଉ ୟୁଟ୍ୟୁବ୍ ଥି ଆପଣଙ୍କେ ବତେଇଦେଲେ ଏନ୍ତା ଏନ୍ତା ରାନ୍ଧ କହିକି, ଏନ୍ତା ତ ନୁହେଁ। ଆଣ୍ଟି ଜି ବି କେତେ ଗୋଲ୍ ଖାଇଥିବେ, ତାଙ୍କର ଜୀବନ ଥି ଗୋଲ୍ ଖାଇକିରି ହିଟ୍ ଆଣ୍ଡ ଟ୍ରିଆଲ୍ ମେଥଡ଼୍ ଦେଇ ଶିଖିଥିବେ ବେଲେ ଏକ୍ସପେରିଏନ୍ସ ଅଛନ୍ ବେଲେ ଆଜି ଯାଇକିରି ବତେଇ ପାରୁଛନ୍। ଆଉ ଆଣ୍ଟି ଜି ଫିମେଲ୍ ଲୋକ ତ ଭଗବାନଙ୍କ ଦେଇଛେ ଗୋଟେ ଫିମେଲ୍ ମାନଙ୍କର ହାତ ରନ୍ଧା, ଆମକେ ତ ନେଇ ଆମେ ମୋତେ କହିବ ବୋଲେ ମୁଁ ଭଲସେ ହଲ୍ କାନ ଧରିବି, ଥୋଡ଼ି ରାନ୍ଧି ଜାଣିବି ମୁଁ, ଯାହା ବି ହଉ ସେ ଫିମେଲ୍ ହାତେ ଯାଦୁର ଛଡ଼ି ଦେଇଛନ୍, ଆଣ୍ଟି ଜି ହାତେ ବି ଯାଦୁର ଛଡ଼ି ଅଛେ, ଯେନ୍ଟାକି ସେ ସେୟାର୍ କରିବାର୍ ଲାଗି ଚାହୁଁଛନ୍। ତ ଆମେ ଯଦି ଘରକେ ଆସୁ ରାନ୍ଧବା କିଏ ହେଇପାରେ, ଆପଣଙ୍କର ମିସେସ୍ ହେଇପାରେ, ଆପଣଙ୍କର ସିଷ୍ଟର କିଏ ହେଇପାରେ, ନିଜେ ଆପଣ ଦେଖୁନ ଆଜ୍ଞା। ଇଣ୍ଡିଆ ଥି ଫ୍ୟାମିଲି ମାନଙ୍କର ମୁଁ ଦେଖ୍ସି ଯେ 30% ଫ୍ୟାମିଲିଆଲ ଝଗଡ଼ା ମାନେ ବର କନିଆ ଭିତରେ ଝଗଡ଼ା ଖାଲି ଏଇ ଏଇ ଖାନା ଲାଗି ହେଇଛି, ଇଟା ଦେଇଦେଲୁ, ଇ ନୁନ୍ ନି ଲାଗ୍ଲା, ସେ ତେଲ ନି ଲାଗ୍ଲା, ସେଟା ବେଶୀ ହେଇଗଲା, ଇ ଏନ୍ତା ଝଗଡ଼ା ହେ। ତ ସେଟା କାଣା କି ଟିକେ ସ୍ୱାଦ ଭଲ ଥିବା ଖାନାର ଖାଇଦେବେ, ଆପଣଙ୍କର ମୁଡ଼୍ ଭଲ ହେଇଯିବ। ଖାନା ଯଦି ଭଲ ନେଇ ଯାଇଥିବ ଦ୍ୱିପହରୁ ସାରା ରାତି ତକ ଟେନସନ୍ ଥିବ। ତ ଇ ପରିପ୍ରେକ୍ଷୀରେ ଇ ସାଇନ୍ସକେ ଯଦି ଆମେ ଫଲୋ କର୍ମା, ରନ୍ଧନ କାର୍ଯ୍ୟର ସାଇନ୍ସ ହେଇପାରେ, ଟିକେ ଭଲସେ ରାନ୍ଧିକିରି ଯଦି ଆମେ ଖାଇଥାଉ ସ୍ୱାଦ ଟିକେ ଭଲ ଲାଗ୍ତା, ଆମର ମୁଡ଼୍ ଭଲ ହେତା, ଆଉ ଦୁନିଆଥି ଆମର ଫ୍ୟାମିଲି ମାନଙ୍କେ ଝଗଡ଼ା ବି କମିଯିତା। ତ ସେଥିଲାଗି ମୋର ରିକ୍ୱେଷ୍ଟ ଅଛେ ଆଣ୍ଟି ଜିରୋ ବାକ୍ସା ଚ୍ୟାନେଲ୍ ଯେନ୍ ଅଛେ ଆପଣଙ୍କେ ସବସ୍କ୍ରାଇବ୍ କରିବେ, ଆଉ ସେ ନିହାତି ଦେଶୀ ନୁସ୍କା ଗୁରା ବତାସନ୍ ଆଣ୍ଟି ଜି, ଇଏ ଉଲ୍ଟା ପୁଲ୍ଟା ଫରେନ୍ ସିଷ୍ଟମ୍ ନିନ। ଆଜିକାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍, ବହୁତ ସାରା ରେସିପି ଚ୍ୟାନେଲ୍ ଅଛେ ଆପଣ ଦେଖୁଥିବେ, ଯେନେକି ଆପଣଙ୍କୁ କୋରିଏଣ୍ଡର୍ କହିଲେ କାଣା କହିଲେ ଭାବିବେ ଡିକ୍ସନାରୀ ଦେଖିବେ, ଗାର୍ଲିକ୍ କହିଲେ କାଣା କହିଲେ ଡିକ୍ସନାରୀ ଦେଖିବେ, ସିନାମମ୍ କହିଲେ କାଣା ଡିକ୍ସନାରୀ ଦେଖୁଥିବେ, ରେଡ୍ ଚିଲି କହିଲେ କାଣା ଡିକ୍ସନାରୀ ଦେଖୁଥିବେ, ଏତିକି ଡିକ୍ସନାରୀ କହିକି ଏଇଟା ଅଦା ଏଇଟା ଲେସୁନ୍ ଏଇଟା ମର୍ଚି ଏ କରବାର ତ କହିଦିଏ ଆପଣ ଖାନା ପୁଡ଼ି ଯାଇଥିବା। ତ ଇ ଦେଶୀ ନୁସ୍କା ଯେନ୍ ଆଣ୍ଟି ଜି ବତଉଛନ୍, ଇନେ ଅଦା ହିଁ କହିବେ, ଲେସୁନ୍ ହିଁ କହିବେ, ହଲଦି ହିଁ କହିବେ, ନୁନ୍ ହିଁ କହିବେ, ଇ ତାର ଅଲଗା କିଛି ଲାଙ୍ଗୁଏଜ୍ ଅଛି, ପୁରା ପିଓରଲି ଦେଶୀ ପରେ।
ଆଉ ଦେଶୀ ଖାନା ଆମର ଲାଗି ଭଲ, ବିନା ଗରିଷ୍ଠ ଖାନା ନୁହେଁ, ତେଲ ବେଶୀ ୟୁଜ୍ ନେଇ ହେବା କି ମସଲା ଏକ୍ସେସିଭଲି ମସଲା ୟୁଜ୍ ନେଇ ହେଲେ କେତେ ଆମର ଶରୀର ପକ୍ଷେ ଭଲ ହେ, ସେଥିଲାଗି ପୁରା ପ୍ୟୁରଲି ଦେଶୀ ନୁସ୍ଖା ଇନେ ପାଇବେ, ପୁରା ଦେଶୀ ଷ୍ଟାଇଲ, ପୁରା ଆମର ଭାଷା ଥିନ ବୁଝାସନ୍ ଆଣ୍ଟି ଯେ, ଆଉ ଆବସଲ୍ୟୁଟଲି ମୁଇଁ ତ ରିକ୍ୱେଷ୍ଟ କରିବି ଆପଣମାନେ ଦେଖୁନ୍ ଆଉ ଏଟାକେ ଫଲୋ କରୁ, କିଏ କହିପାରେ ଏଟାକେ ଫଲୋ କରିକିରି ଆପଣ ଟିକେ ଭଲ ଖାଦ୍ୟଟେ ଖାଇପାରିବ, ଭଲ ଖାଦ୍ୟ ଖାଇଲେ ମନ ଭଲ ରହିବ, ମନ ଭଲ ରହିଲେ ସ୍ୱାସ୍ଥ୍ୟ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ବହୁତ ଦିନ ତ ବଞ୍ଚମା, ଆଉ ଦୁନିଆକେ ତ ବଞ୍ଚି ଆସ, ମରି ତ ନି ଆସି, ଆରେ ଖାନା ଖାଏମା ହୋ ଭାଇ, ଦାନା ଖାଇଦେଲେ ବି ଚଲ୍ବା ଭାଇ, ନି ରାନ୍ଧିକିରି ହେ କଞ୍ଚା ଖାଇଦେଲେ ବି ତ ଚଲୁଛେ, ରାନ୍ଧବା ରାନ୍ଧବାଟା ଗୋଟେ ସାଇନ୍ସ କହିନି ପରେ, ଆଉ କେତେ ବଢ଼ିଆ ସେ ରନ୍ଧା ହେବା ତାର୍ ଉପରେ ବି ଡିପେଣ୍ଡ କରୁଛି ଆମର ମେଣ୍ଟାଲ ଷ୍ଟାଟସ୍। ତ ଫେର ମୋ ରିକ୍ୱେଷ୍ଟ ଅଛି ଆଣ୍ଟିଜିର ବାକ୍ସାକେ ଜରୁର ଟ୍ରାଏ କରବେ, ଆଉ ସବସ୍କ୍ରାଇବ କରବେ, ଆଉ ତାଙ୍କର ବେଲ୍ ଆଇକନ୍ ଦବେଇକିରି ନୋଟିଫାଏଡ଼୍ ହେବେ, ଆଉ ଏ ବିଷୟରେ ସମ୍ୟକ ଜ୍ଞାନ ହାସଲ କରବେ। ଆଶା କରୁଛେ ଆପଣଙ୍କ ଅନୁରୋଧ ରକ୍ଷା କରିବେ, ଧନ୍ୟବାଦ। ତ ଚାଲୁନ୍ ଆମର ପଶ୍ଚିମ ଓଡ଼ିଶାର ସ୍ପେଶାଲ ପଖାଲ ଯେନ୍ଟା ସେଟା ଦେଖାମି ମୁଇଁ ଆପଣଙ୍କୁ, ଆର୍ ସେଟାକେ ଆଉ ସ୍ପେଶାଲ ବନାବାର୍ ଲାଗି ଟିକେ ମୁଇଁ ଛୁଙ୍କ ଦେମି। ତ ପହେଲା ଆମେ ଗୋଟେ ଡୁଆରେ ଟିକେ ସୁସ ତେଲ ନେମା, ଆଉ ସେଟାକେ ଟିକେ ଗରମ କର୍ମା, ଦେଖୁନ୍ ଗରମ ହେଇଗଲାନ, ସେଠି ଏଟା ଟିକେ ଦେଖୁନ୍ ଟିକେ ଜିରା ଅଛେ, ଶୁଖା ମିର୍ଚା ଗୋଟେ ଅଛେ, ଟିକେ ସୋରିଷ ଅଛି, ଏଟାକେ ଆମେ ଟିକେ ସାଇଡ଼୍ରେ କାଢ଼ି କରି ପର୍ଜନା ଦେଇଦେମା। ଦେଖୁନ୍ ମାଟି ହାଣ୍ଡିର ପଖାଲଥି ଇ ଛୁଙ୍କ ଯେତେବେଳେ ଦେଇଦେବେ ଆମଚୁର ଚୁର ବାସନାରେ, ଏ ଛୁଙ୍କଟା ଯେତେବେଳେ ଦେ ଖାଲି ପଖାଲ ବି ଆପଣ ଖାଇଦେବେ, ଏତେ ଟେଷ୍ଟି। ଯେତେବେଳେ ଆପଣ ପଖାଲ ଖାଇବେ ସେତେବେଳେ ଏ ଦହି ଟିକେ ଖୁରିରେ ନେବେ, ଆଉ ପଖାଲକେ କାଢ଼ି କରି ସେ ଖୁରିରେ ରଖ୍ବେ ଆଉ ଖାଇବେ, ତାର ଟେଷ୍ଟ ବଢ଼େଇଦେବା। ଯେନ୍ମାନେ ଇଚ୍ଛା କରସନ୍ ଦହି ଖାଇବେ, ଯେନ୍ମାନେ ଇଚ୍ଛା ନାଇଁ କରନ୍ ହେନ୍ତା ପ୍ଲେନ୍ ପଖାଲ ବି ନେଇକରି ଖାଇପାରିବେ। ଏବେ ସ୍ପେଶାଲ ଗୋଟେ ନୂଆ ରେସିପି ଆପଣଙ୍କୁ ବତାବାକେ ଯାଉଛେ ଆମେ, ବେସନର ଆମଲେଟ। ସେଥିଲାଗି ପହିଲା ଆମକୁ ତ ଦରକାର ବେସନ, ଏବେ ଦେଖୁନ୍ ବେସନ, ବେସନ ନେଇଯିବେ, ସେଥି ପିଆଜ କଟା, ଟିକେ ଗୋଟା ଜିରା, ଚିଲି ଫ୍ଲେକ୍ସ, କଞ୍ଚା ମିର୍ଚା କଟା, ଧନିଆ ପତର କଟା, ଟିକେ ହଳଦୀ ଗୁଣ, ସ୍ୱାଦ ହିସାବରେ ନୁନ, ଆଉ ଟିକେ ଜୁଆନି। ଏସବୁକେ ମିକ୍ସ କରିଦେମା, ସେଥିରେ ପାଣି ଆଡ଼ କରମା, ଚକେଲ ବନାବାର ଲାଗି ଯେନ୍ତା ଘୋଲ ଦରକାର ସେନ୍ତା ଘୋଲ ବନେଇ ଦେମା। ଏବେ ତାବା ଗରମ ହେଇଗଲାନ, ଟିକେ ତାବାରେ ତେଲ ଦେମା,
आज जेन घोल बनई थिला से घोल के दा दे दमा ये रेसिपीटा मैं मोर सासुरु सीखी थी आपण मानको बताऊे बहुत टेस्टी लगसी आपण माने थरे बनेकर निश्चय खाबे बोली मोर आशा उपरे टिके तेल दे देमा इटा पुरुणा डिश माने आज्ञा बहुत टेस्टी लगसी केबे केबे ये पुरुणा डिश माने भी आमे खाइबार कथा मोर मेन इंटेंशन इटा है नुआ पुरुणा आपण मन को सब मुझे बतामी देख आमलेट भी फेल खाई अंडा आमलेट किंता सुंदर दिशे इटा टिके धीमा आँच रे टिके कुरकुरा टाइप रो बनाबे तो चलुन मुनगा साग भाजमा एबे ए देखुन आमर पश्चिम ओडिशार पूरा परिचय पत्र देला बगिर साग आईटा मुनगा साग पहला मिर्चा देमा तापर प्याज दे देमा एबे टमाटर दे दमा नून दे दमा बहुत आसान है समस्ते जानी छन जन मैंने नहीं जानी मैं सेमन को बोतल से जेन जिनिस रे हमर संस्कृति अछे से जिनिस जानवर जरूरी अछे टमाटर प्याज हो गला ना एबे पकई दमा एबे आमे हेंडवा चिटकीमा ये मैं हेंडवा के पानी बुतरे कर रखी दी थी कारण ये ऑफ सीजन रो हेंडवा है सुखे कर रखी थी तो से मैं पानी रे बुतरे कर रखी दी देख ये पखाल रो मजा डबल कर दबार लगे मुझे यहाँ हेंडवा चिटका आपन को बतामी समस्ते जानी छन बाकी जन मैंने नहीं जानी मुझे से मानक बतामी मुझ पतलघटा के नहीं पुड़े कंचा पतलघटा चिटकुछे आ गोटे कथा आपण मानक कहमी मुई जे ये पखाल रो मजा आप नून मिर्चा प्याज संगे भी पूरा स्वर्गर सुख अनुभव करबे केबे खाई करे देखबे खेतर आयर उपरे बसी करी मैं छुआ बेले बहुत थर खाई छे एतकी स्वाद करसी सेनो से खेतर गुटे बासना आर से पखाल रो बासना से कंचा मिर्चा रो बासना आपण माने अनुभव करी नै पारन जबक तक नै खाइबे केबे गुटे जदि टाइम मिलबा आपण मानकु तले निहाती आपणकर क्षेत्र आयर रे खाइबे आमर चासी भाई माने निहाती खाइथिबे जेन माने ने खाई से मानकु मोर रिक्वेस्ट आ थरे गुटे मजा नेबे क्षेत्र आयर रे खाइबार सेतिर गुटे अलग अनुभव टे हसी बिन सीजनिया टमाटर बोली करी एटा बिलवार ने भल करी गिरी करी हमे से हेणुआ के दे दमा
କେନ୍ତା ଭୋଗ କଲାନ କେଁ ଆପଣମାନଙ୍କୁ? ଇଟା ଆମର ଦେଶର ଖାନା ଆଜ୍ଞା, ବହୁତ ଭଲ ଲାଗ୍ସି, ତମକୁ ମାନଙ୍କୁ ବି ଭଲ ଲାଗ୍ବା, ମୋର ତ ଅତି ପ୍ରିୟ ଏ। ଏଥିରେ ଟିକେ ନୁନ୍ ଦେମା। ହଁ, ଆପଣମାନଙ୍କୁ ଇଟା ଦେଖିକିରି ଆଉ ଗୋଟେ ଜିନିଷ୍ ମନେ ପଡ଼ୁଥିବା, ଯେନ୍ଟାକି ଶୁଖା ଝୁରି, ଆମର ପଶ୍ଚିମ ଓଡ଼ିଶାର ଗୋଟେ ଖାସ୍ ଚିଟକାଟା ଇଟା, ଯେ ନାଇଁ ନ ମୋର ପାଖେ ଥିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଏଠି ଆଟାଚ୍ କରିକି ଦେଖେଇଥିତି। ଆଉ ହେଣୁଆ ଟମାଟରର ଚିଟକା ଏ ଦେଖୁନ୍, ନିହାତି ଆପଣମାନଙ୍କୁ ଭଲ ଲାଗ୍ବା। ତ ଏବେ ଆମର ପଖାଲର ପସାରା, ଏତ୍କିରେ ଆମେ ଖାଇକରି ଦେଖ୍ମା କେନ୍ତା ଲାଗ୍ବା ଯେ।